କେନ୍ଦ୍ର ସରକାରଙ୍କର ସମ୍ପ୍ରତି ଯେଉଁ ବଜେଟ୍ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପାର୍ଲାମେଣ୍ଟରେ ଉପସ୍ଥାପିତ ହୋଇଛି ସେଥିରେ ଅନେକ ବ୍ୟବସ୍ଥା ରହିଛି ଯେଉଁ ବ୍ୟବସ୍ଥାକୁ ଉପରୁ ଦେଖିଲା ପରେ ଜଣାପଡ଼ୁଛି ବା କାନକୁ ଶୁଭିବେ ବି ଭଲ ଯେ ସବୁ ଶ୍ରେଣୀର ସପ୍ତସୂତ୍ରୀ କାର୍ଯ୍ୟକ୍ରମ ରଖିଛନ୍ତି ଯେଉଁଥିରେ युववर्ग अवहेलित वर्ग छात्र एवं समाज देशर शेषर थोकपाई बजेट पहुँच ये कथा प्रश्नवाची सृष्टि कर दिव्य ये बजेट पैंचाश लक्ष कोटीर बजेट होजेट्र जो व्यय अटकल विभिन्न विभाग को गुरुत्व दवा कथा से भाई गुरुत्व दि जाए जमी शिक्षा स्वास्थ्य क्षेत्र में ପୂର୍ବବର୍ଷର ବଜେଟ୍ ଠାରୁ ଏ ଏଥର ବଜେଟ୍ ମଧ୍ୟ ଉଣା ରହିଛି ଏବଂ ଅନେକ କ୍ଷେତ୍ରରେ ଯେଉଁଭଳି ଭାବରେ ଦେଶର ସମବିକାଶର ଏ ବଜେଟ୍ ସହାୟକ ହେବା କଥା ନିମ୍ନ ଶ୍ରେଣୀ ନିମ୍ନ ମଧ୍ୟବିତ୍ ଶ୍ରେଣୀ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲେ ସେମାନଙ୍କର ରୋଜଗାରର ଅଭିବୃଦ୍ଧି ଘଟିଥାନ୍ତା ତା ନହେଲେ ଦେଶରେ ଏକ ପରସେଣ୍ଟ ଲୋକଙ୍କ ପାଖରେ ଚାଳିଶ ପରସେଣ୍ଟ ସମ୍ପତ୍ତି ଗଛିତ ହୋଇକି ରହିଛି ଏବଂ ତାହା ବଢ଼ିବାରେ ଲାଗିଛି ତ ସାମଗ୍ରିକ ବିକାଶ ସମବିକାଶ ହେବାରେ ଯେଉଁ ସୁଯୋଗ ସୃଷ୍ଟି କରିବା କଥା ଏ ବଜେଟ୍ରେ ସିଧାସଳଖ ସେ କଥା ନଥିଲାବେଳେ ଏଥିରେ ସାର୍ବଜନୀନ ବିକାଶ ହେଇଛି ଇନକ୍ଲୁସିଭ୍ ବିକାଶର ବ୍ୟବସ୍ଥା ରହିଛି କହିବା ହାସ୍ୟାସ୍ପଦ ଗତ ଆର୍ଥିକ ବର୍ଷ ତୁଳନାରେ କ'ଣ ମିଳିଲା ସେଇଟା ଯେତେ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ ଓଡ଼ିଶା ଲଗାତାର ଭାବରେ କେନ୍ଦ୍ରୀୟ ଆର୍ଥିକ ଅବହେଳାର ଶିକାର ହୋଇ ଆସିଛି ଏବଂ ଏବେ ମଧ୍ୟ ଆପଣ ଦେଖିବେ ଏଇ ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ତାରତମ୍ୟ ରହୁଛି ଦେଖନ୍ତୁ ରେଳବାଇ କ୍ଷେତ୍ରରେ ରେଳବାଇ କ୍ଷେତ୍ରରେ ଓଡ଼ିଶାରୁ ଯେତିକି ଆୟ କେନ୍ଦ୍ର ସରକାର କରୁଛନ୍ତି ସେ ଅନୁସାରେ ସେ ଅନୁପାତରେ ଅବଶ୍ୟ କିଛି ବର୍ଷ ହେଲା ବଢ଼ିଥାଇପାରେ କିନ୍ତୁ ସେ ଅନୁପାତରେ ରେଳବାଇର ବିକାଶ ଯେଉଁଭଳି ଭାବରେ ହେବା କଥା ଏବଂ ଯେଉଁଭଳି ଭାବରେ ଆମର ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଗୁଡ଼ିକ ପରସ୍ପର ସଂଯୋଗିତ ହେବା କଥା ଏଠି ବଡ଼ ବଡ଼ ରେଲୱେ ପ୍ରୋଜେକ୍ଟ ହେବା କଥା ତାହା ଏପର୍ଯ୍ୟନ୍ତ ହୋଇନାହିଁ ତେଣୁ ଏସବୁ କ୍ଷେତ୍ରକୁ ଯଦି ଦେଖିବେ ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ସରକାର ଏକ ରାଜ୍ୟ ସରକାର ଯିଏ କେନ୍ଦ୍ରୀୟ ଡିଭଲ୍ୟୁସନ୍ ଫଣ୍ଡରେ ଯାହା କହୁଛନ୍ତି ସେଥିରେ ସବୁ ରାଜ୍ୟକୁ ଦିଆଯାଉଥିଲାବେଳେ ଏଠି ମଧ୍ୟ ଦିଆଯାଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜସ୍ୱ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ଏସ୍ କେ ୱାଇରେ ଆମେ ଯେଉଁଭଳି ବ୍ୟବସ୍ଥା ସବୁ ରଖିପାରିଛୁ ସେହି ତୁଳନାରେ ଆୟୁଷ୍ମାନ ଭାରତର ଯୋଜନା ଓଡ଼ିଶାବାସୀଙ୍କ ପାଖରେ ଗ୍ରହଣୀୟ ହେଉନଥିଲା ବେଳେ ଏବଂ ଓଡ଼ିଶା ସେ ଦିଗରେ ଯଥେଷ୍ଟ ବ୍ୟବସ୍ଥା କରିଥିଲାବେଳେ ବିଏସ୍ ୱାଇରେ ସେଥିରେ ସାମଗ୍ରିକ ଭାବରେ ପ୍ରାଇଭେଟ୍ ହସ୍ପିଟାଲ ଏବଂ ପ୍ରତି ପରିବାର ବର୍ଷକୁ ପୁରୁଷମାନଙ୍କ ପାଇଁ ପାଞ୍ଚ ଲକ୍ଷ ମହିଳାମାନଙ୍କ ପାଇଁ ଦଶଲକ୍ଷ ଏହା ଭାରତବର୍ଷର ଉଦାହରଣ ହେଇଛି ଏବଂ ସେ ଦିଗରେ ଯାହା ଖର୍ଚ୍ଚ ବ୍ୟୟ ବରାଦ କରିଛୁ ସେହି ତୁଳନାରେ ଆମର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଭାରତବର୍ଷର ବ୍ୟୟ ବରାଦ ଯଥେଷ୍ଟ ନୁହଁ ଏମ୍ ଜି ଏନ୍ ଆର୍ଜିସ୍ ମଧ୍ୟ ଅନୁରୂପ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଥିରେ କି मु जो कथा जहाँ साहज साधारण वर्ग निम्न वर्ग एवं निम्न मध्यवित वर्ग जो माने श्रमजीवी श्रम ऊपर निर्भर कर रोजगार थांती गरिदि एम जिएनआरजेस र जि अर्थकाटा ताले भारत सरकार सरकारको दृष्टिभंगी सही प्रमाणित होउची से गरीब लोक म रे अछंती ना जो माने ये देश में सेमकर पुंजी बढ़े बार अच्छा से मैं अच्छा बजेट गोटे परिचय सृष्टि गोटे सत्य को आगू को आनी था स्वास्थ्य व्यवस्था एक साधारण व्यवस्था सब श्रेणी सब वर्गर लोक को मध्य भारत सरकार गोटे देश केन्द्र सरकार जो भि भाव बजेट्रेवस्था रखा क्या ता रखि ना बजेट प्रमाणित कर ଯେଉଁ ବଜେଟ୍ରେ ଏତେ ବ୍ୟବସ୍ଥା କମ୍ ଗୋଟିଏ ରାଜ୍ୟ ସରକାର ବ୍ୟବସ୍ଥା ପାଖରେ ତୁଳନାରେ କମ୍ ରହିଛି ଏବଂ କେବଳ ରାଜ୍ୟ ସରକାର ବଜେଟ୍ ଦୃଷ୍ଟିରୁ ନୁହେଁ ଯେଉଁ କଥା ବିଏସ୍ କ୍ୱାଇରେ ଯେଉଁ ସୁବିଧା ସୁଯୋଗ ରହିଛି ତାହା ଆୟୁଷ୍ମାନ ଭାରତରେ ନାହିଁ ଏବଂ ଏହା ସହିତ ନିଶ୍ଚିତ ଭାବରେ କିଛି କଥାରେ କେନ୍ଦ୍ର ସରକାର ଓଡ଼ିଶାର ଅନୁକରଣ କରିଛନ୍ତି ଯେମିତି ମିଲେଟ୍ ମିଶନ ଭଳି ଏକ ଯୋଜନାକୁ ଶ୍ରୀଅନ୍ନ ଯୋଜନା ଭାବରେ ଶ୍ରୀଅନ୍ନ ଯୋଜନା ଭାବରେ ଗ୍ରହଣ କରିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଇ ଏସ୍ କେ ୱାଇ ସିଧାସଳଖ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇସାରିଲାଣି ଓଡ଼ିଶାର ଚାରି କୋଟି ଜନତାଙ୍କ ପାଖରେ ଛୟାନବେ ଲକ୍ଷ ପରିବାର ଯେତେବେଳେ ଏହାକୁ ଆପଣେଇ ସାରିଲେଣି ଏବଂ ସେହି ଦିଗରେ କେବଳ ଆପଣେଇ ନାହାନ୍ତି ରାଜ୍ୟ ସରକାର ସେ ଦିଗରେ ପ୍ରତିବର୍ଷ ଯଥେଷ୍ଟ ଅର୍ଥ ଦେବା ଆରମ୍ଭ କରିସାରିଛନ୍ତି